1970 ଦଶକ ଓଡ଼ିଶାର ବନ୍ୟା ମୁକାବିଲା ଓ ଶକ୍ତି ଆବଶ୍ୟକତାକୁ ପୂରଣ କରିବା ପାଇଁ ଏହି ମେଗା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। 1985 ମସିହାରେ ବ୍ରାହ୍ମଣୀ ନଦୀର ଗତିପଥରେ ଏହି ବିଶାଳ ବନ୍ଧଟି ମୁଣ୍ଡ ଟେକି ଠିଆ ହେଲା। ଏହା କେବଳ ଏକ କଂକ୍ରିଟ ଖୁଣ୍ଟ ନଥିଲା, ଏହା ଥିଲା ଓଡ଼ିଶାର ଏକ ନୂଆ ଭବିଷ୍ୟତ। କିନ୍ତୁ ପ୍ରତ୍ୟେକ ବିକାଶ ପଛରେ ଥାଏ ଏକ ବଡ଼ ତ୍ୟାଗ। ପ୍ରାୟ 10,000ରୁ ଅଧିକ ପରିବାର ନିଜ ଭିଟାମାଟି ହରାଇଲେ। ଜଳଭଣ୍ଡାରର ନୀଳ ଜଳରାଶି ତଳେ ଚାପି ହୋଇଗଲା ଅନେକ ଗାଁ, ଅନେକ ସ୍ମୃତି। ସେମାନଙ୍କ ସଂଘର୍ଷ ପୁନର୍ବାସର କାହାଣୀ ଆଜି ବି ରେଙ୍ଗାଳିର ପବନରେ ଭାସି ଆସେ। ରେଙ୍ଗାଳି ବନ୍ଧର କାହାଣୀ କେବଳ ଏକ ଇଞ୍ଜିନିୟରିଂ ସଫଳତାର କାହାଣୀ ନୁହେଁ, ବରଂ ଏହା ହଜାର ହଜାର ପରିବାରର ତ୍ୟାଗ, କଷ୍ଟ ଏବଂ ସଂଘର୍ଷର ଏକ ଅତ୍ୟନ୍ତ କରୁଣ ଗାଥା। ଓଡ଼ିଶାର ଏହି ବୃହତ୍ତର ପ୍ରକଳ୍ପ ଦେଶର ବିକାଶ ପାଇଁ ବିଦ୍ୟୁତ୍, ଜଳସେଚନ ଓ ବନ୍ୟା ନିୟନ୍ତ୍ରଣର ଆଶା ନେଇ ଆସିଥିଲା। କିନ୍ତୁ ବିସ୍ଥାପିତଙ୍କ ପାଇଁ ଏହା ଏକ ଦୀର୍ଘସ୍ଥାୟୀ ଦୁଃଖଦ ଅଧ୍ୟାୟ ହୋଇ ରହିଗଲା। 1970 ଦଶକରେ ଯେତେବେଳେ ବ୍ରାହ୍ମଣୀ ନଦୀର ଉପରେ ଏହି ବୃହତ୍ ପ୍ରକଳ୍ପର ଯୋଜନା ହେଲା, ସେତେବେଳେ ହଜାର ହଜାର ଆଦିବାସୀ ଓ ସ୍ଥାନୀୟ ପରିବାର ନିଜର ପୁରୁଷାନୁକ୍ରମିକ ଜମି, ଘର ଓ ସଂସ୍କୃତିକୁ ତ୍ୟାଗ କରିବାକୁ ବାଧ୍ୟ ହୋଇଥିଲେ। ପ୍ରାୟ 10,000ରୁ ଅଧିକ ପରିବାର ବିସ୍ଥାପିତ ହୋଇଥିଲେ। ସେମାନଙ୍କ ପାଇଁ ସେହି ଜମି କେବଳ ମାଟି ନଥିଲା, ବରଂ ସେମାନଙ୍କର ଜୀବିକା ଏବଂ ଭାବନା ଥିଲା।